ହେଇ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ବ୍ଲଗ୍। ତ ରିସେଣ୍ଟଲି ମୁଁ ଯାଇଥିଲି ଆମର ଟିପୁ ସୁଲତାନ ସମର ପ୍ୟାଲେସ୍, ଆଣ୍ଡ ମୋ ବ୍ୟାକ୍ଗ୍ରାଉଣ୍ଡକୁ ଇଗ୍ନୋର କରିବେ ତ, ଆଣ୍ଡ ଓଭିଅସ୍ଲି ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗିବ, କାହିଁକି ନା ପ୍ୟାଲେସ୍ ଆର ବିଷୟରେ ଯଦି ମୁଁ କହିବି, ପ୍ୟାଲେସ୍ ବହୁତ ଛୋଟ, ବହୁତ ବହୁତ ଭଲ ପ୍ୟାଲେସ୍, ମାନେ ବହୁତ ୱେଲ୍ ମେଣ୍ଟେନ୍ ଅଛି ପ୍ୟାଲେସ୍କୁ, କାହିଁକି ନା ପ୍ୟାଲେସ୍ ଯେଉଁ ଜମାନାରେ ତିଆରି ହେଇଥିଲା ସେ ବେକାର ପ୍ୟାଲେସ୍କୁ ଦେଖିଲେ ତ ଓଭିଅସ୍ଲି ବହୁତ ଭଲ ମେଣ୍ଟେନ୍ ଅଛି, କାହିଁକି ନା ଘର ବି ଆଜିକାଲି ଏତେ ଭଲ ମେଣ୍ଟେନ୍ ରହିପାରୁନି, 20-30 ବର୍ଷ ଘର ବି ଭାଙ୍ଗିଯାଉଛି, ତ ବହୁତ ଭଲ ମେଣ୍ଟେନ୍ ହେଇକି ପ୍ୟାଲେସ୍ ଅଛି। ତ ଆପଣମାନେ ଭିଡ଼ିଓଟି ଆକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ମୁଁ ଏଠି ଷ୍ଟାର୍ଟ କରୁଛି, ଆଣ୍ଡ ଯଦି ଆପଣ ଚ୍ୟାନେଲ୍ ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ, ଆଣ୍ଡ ଭିଡ଼ିଓକୁ ସେୟାର୍ ମଧ୍ୟ କରିପାରିବେ, ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିହାତି କହିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆକ୍ଚୁଆଲି ଓଲାରେ ବୁକିଂ କରିଥିଲି, ବଟ ହେଲାନି କ'ଣ ପାଇଁ ନା, ଯେହେତୁ ମୋ ରୁମ୍ ଠାରୁ କିଲୋମିଟର ଅଧିକା ହେଇଯାଉଛି, 13 କିଲୋମିଟର ଉପରେ ହେଇଯାଉଛି, ସେଥିପାଇଁ ହେଲାନି। ମୁଁ ପୁଣି ଆମର ରାପିଡ଼ୋ ବୁକ୍ କରିକି ଆସିଲି, ଆଣ୍ଡ ମୋ ସାଙ୍ଗ ଯିଏ ସେ ବି ରାପିଡ଼ୋ, ମାନେ ଆମେ ଗାଡ଼ିରେ ବୁକ୍ କରିକି ଆସିନୁ, ତ ଆମେ ଆକ୍ଚୁଆଲି ଅଲଗା ଅଲଗା ବାଇକ୍ରେ ଆସିଛୁ। ତ ମୁଁ ମୋତେ ସେ ସେଇ ବସ୍ଷ୍ଟାଣ୍ଡରେ ଓହ୍ଲେଇଲା, ଆଣ୍ଡ ଟିପୁ ସୁଲତାନ ପ୍ୟାଲେସ୍ ପାଖରେ ଆମର କ'ଣ ବ୍ୟାଙ୍ଗଲୋର ପୋର୍ଟ ବି ଅଛି, ଆପଣ ଆସି ଦେଖିପାରିବେ ଏଠି, ଆଣ୍ଡ ସାଇଡ଼୍ ଗୋଟେ ବସ୍ ଷ୍ଟାଣ୍ଡ ବି ଅଛି, ଆପଣ ଯାଇପାରିବେ ସେଠିକି, ସେଇଠୁ ଡାଇରେକ୍ଟ ବସ୍ରେ ବି ଯାଇପାରିବେ ଆପଣ ଯେଉଁଠୁ ରହୁଛନ୍ତି ବ୍ୟାଙ୍ଗଲୋରରେ। ଆଣ୍ଡ ଯଦି ମୁଁ ନିୟରେଷ୍ଟ ଏଠିକାର ଲ୍ୟାଣ୍ଡମାର୍କ କହିବି ନା, ତ ଆପଣଙ୍କୁ ବସ୍ ଷ୍ଟାଣ୍ଡ ପାଖରୁ ହିଁ 400 ମିଟର ଚାଲିବାକୁ ପଡ଼ିବ, ମୁଁ ଏଠି ଚାଲୁଛି 400 ମିଟର। ଯଦି ମୁଁ ନିୟରେଷ୍ଟ ଲ୍ୟାଣ୍ଡମାର୍କ କଥା କହିବି, ତ ଆପଣଙ୍କୁ ଏଠି କ୍ରିଷ୍ଣା ରାଜେନ୍ଦ୍ର ମାର୍କେଟ ପାଖରେ ହିଁ ଆପଣଙ୍କୁ ପ୍ୟାଲେସ୍ ମିଳିବ, ଆପଣ ଇଜିଲି ଆସିପାରିବେ, ବସ୍ରେ ବି ଆସିପାରିବେ। ଯେହେତୁ ମୁଁ ଟିକେ ସୁସ୍ଥିଆ, ମୋର ବହୁତ ପଇସା ଅଛି, ସେଥିପାଇଁ ମୁଁ ଟିକେ ଓଲା ରାପିଡ଼ୋ କରିଦେଇ ପଳେଇ ଆସୁଛି ଆଉ, ମୋ ସାଙ୍ଗ ଆସିସାରୁ ଏଇଟା ତୋର ମୁଁ ଭିତରୁ ଏଣ୍ଟ୍ରି କରିବି। କ୍ରିଷ୍ଣା ରାଜେନ୍ଦ୍ର ମାର୍କେଟ, ଆଣ୍ଡ ଏପଟ ସାଇଡ଼୍ରେ ଅଛି ଆମର ପ୍ୟାଲେସ୍ଟା, ଆଣ୍ଡ ସେପଟକୁ ଗଲେ ଏଠି ଅଛି ଆମର ବ୍ୟାଙ୍ଗଲୋର ଫୋର୍ଟ। ଏଥିରୁ ଆପଣ ଯଦି ରାଇଟ୍ ସାଇଡ଼୍ ଆସିବେ, ତାହେଲେ ଆପଣଙ୍କୁ ଏଇଠି ପଡ଼ିବ ଆମର ସେ ପ୍ୟାଲେସ୍ଟା, ଏଇଟା ହେଉଛି ସେ ପ୍ୟାଲେସ୍, ଅଛି ପ୍ୟାଲେସ୍ର ଏଣ୍ଟ୍ରି। ଆଣ୍ଡ ଏଇଠି ଆପଣଙ୍କୁ ସାଇଡ଼୍ରେ ଗୋଟେ ସ୍କାନର ମିଳିଯିବ, ଆଣ୍ଡ ଗୋଟେ ୱେବସାଇଟ୍ ମିଳିଯିବ ଯେଉଁଥିରେ ଆପଣ ଏଣ୍ଟ୍ରି କରିପାରିବେ, ଆଣ୍ଡ ପର୍ ହେଡ଼୍ ଏଣ୍ଟ୍ରି ହେଉଛି 20 ଟଙ୍କା, ଆଣ୍ଡ ଯଦି ଆପଣ ନନ୍ ଇଣ୍ଡିଆନ୍ ହେଇଯିବେ ତାହେଲେ ଆପଣଙ୍କର ହେଉଛି 250 ରୁପିଜ୍। ଏଇଟା ହେଉଛି ପ୍ୟାଲେସ୍ର ଫୁଲ୍ ଭ୍ୟୁ, ସାଇଡ଼୍ରେ ଗୋଟେ ଲନ୍ ବି ଆପଣଙ୍କୁ ଏଠି ମିଳିଯିବ, ଆକ୍ଚୁଆଲି ବେଶୀ ବଡ଼ ନୁହଁ, ବଟ୍ ଏଠି ଟିପୁ ସୁଲତାନ ତାଙ୍କର ଯେଉଁ ଆମର ମୈସୁର ପ୍ୟାଲେସ୍ ଅଛି ସେଠୁ ଆସନ୍ତି ସମର ଟାଇମ୍ରେ, ଏଠିକି ରେଷ୍ଟ ବଏ ତାଙ୍କର ଯାହା କରିବା ପାଇଁ ଆସନ୍ତି। ଓ ଏଇଟା ହେଉଛି ପ୍ୟାଲେସ୍, ଏଇଟା ପୁରା କାଠରେ ତିଆରି ହେଇଛି, ଫୁଲ୍ କାଠ, ଆଣ୍ଡ ଅନ୍ଡାଉଟେଡ଼ଲି ପ୍ୟାଲେସ୍ ବହୁତ ହି ଭଲ। ଆଣ୍ଡ ଏସବୁ ବି ଯାହା ବି ଆପଣ ଦେଖୁଛନ୍ତି ଏସବୁ ଉଡେନ୍ କାମ ତିଆରି ହେଇଛି, କିଛି ବି ଏଠି ସିମେଣ୍ଟ କାମ ନାହିଁ, ଏସବୁ କାରୁକାର୍ଯ୍ୟ ଆପଣ ଯାହା ବି ଦେଖୁଛନ୍ତି ସବୁ କାଠରେ ତିଆରି। ଏ ପ୍ୟାଲେସ୍ଟା ଆମର କମ୍ପ୍ଲିଟ୍ ହେଇଥିଲା 1971 1791 କ'ଣ ନବାବ ହାଇଦର ହାଇଦର ଅଲି ଖାନ 1791 ଆମେ ବଞ୍ଚିନଥିବା ସରି ଆମେ ଜନ୍ମ ହେଇନେ। ଆଇ ଆମ୍ ନଟ୍ ୱିକ୍ ଲାଇକ୍ ୟୁ। ହଁ ଏ ଭିତରେ କ'ଣ ଭୂତ ଅଛି ନା କ'ଣ, ସେ ଭିତରେ କ'ଣ ଅଛି ସବୁ ଆମର କାଠରେ ତିଆରି, ଏ ବି କାଠ ସିଏ ବି କାଠ ସବୁ କାଠ। ଏଇଟା ଆକ୍ଚୁଆଲି ମନ୍ଦିର ଯେଉଁ ସରି ମେହେଲ ମାନେ ଘରର ପଛ ସାଇଡ଼, ଏଇଟା ଏଇଟା ହେଉଛି ଆଗ ସାଇଡ଼, ଏଇଟା ହେଉଛି ଫ୍ରଣ୍ଟ, ସେପଟେ ଆଲାଓ କରୁନାହାନ୍ତି ଯାହାକୁ ବନ୍ଦ ଅଛି। ପାଠ ଗୋଟେ ଏଗୁଡ଼ା ସବୁ ଆମର ସିମେଣ୍ଟ,
କଣ କହିଲା ଭଲ ହେଲା ଭଲ ହେଲାନି ନା ବିଲକୁଲ ଭଲ ଲାଗିଲାନି ଏତେ ବି ଖରାପ ହେଇନି ଭଲ ଚଳିବ ମାନେ ଛୋଟ ପ୍ୟାଲେସ୍ ପ୍ୟାଲେସ୍ କଣ ଘରଟା କୋଠିଟା ଗୋଟେ ପୁରୁଣା କାଳିଆ କୋଠା ପ୍ୟାଲେସ୍ ନାଇଁ ନାଇଁ ଭଲ ହେଇଛି ବିଲକୁଲ ପଇସା ନାହିଁ ଖାଲି ବିଲକୁଲ 20 ଟଙ୍କାରେ ତମେ କଣ ଦେଖିଯାନ୍ତେ 20 ଟଙ୍କାରେ ତମକୁ ଏତେ ଫଟୋ ଉଠଉଛ ଆଉ କଣ ଦରକାର ଲୋକମାନଙ୍କୁ ଆହୁରି ଜିନିଷ ଦରକାର ସେତିକିରେ ଚଳୁନି ଖାଲି ତୋର ଫଟୋ ଉଠୁଛି ମୋ ଫଟୋ କେହି ଉଠୁ ନାହାନ୍ତି ଆଇ ଡୋଣ୍ଟ ଲାଇକ୍ ଦାଟ ଚାଲ ଉପରକୁ ଯିବା ଛାତ ଉପରକୁ ଲିଟରାଲି ମୋତେ ଲାଗୁଛି ମୁଁ ଏମିତି ମଞ୍ଜୁଲିକାର ଘରେ ଅଛି ମଞ୍ଜୁଲିକା ବାହାରିବ ମଞ୍ଜୁଲିକା ଜାଣିଛ ମାଛ ଏଠି ମୋତେ ଲାଗୁଛି ମଞ୍ଜୁଲିକା ବାହାରିବ ଏଠି ବାହାରିବ ମଞ୍ଜୁଲିକା ସେଇ ରୁମ୍ ରୁ ତ ବାହାରିବ ଆଉ ମଞ୍ଜୁଲିକା ଆଉ କଣା ଗୋଟେ ଅଛି କଣା ଅଛି ଏପଟ ସାଇଡ୍ରେ ଫଟୋ ଉଠେଇପାରିବେ ମାନେ ସେପଟ ସାଇଡ୍ ଉଠେଇପାରିବେ ବଟ୍ ଏଇ ଜାଗାଟାରେ ଆଲାଓ କରୁନାହାନ୍ତି ଫଟୋ ଉଠେଇବା ପାଇଁ ଏଇଠି ବୋଧେ ଆମର ଆକବର ବାକି କଣ ଥିଲେ ଟିପୁ ସୁଲତାନ ଏଇଠି ବୋଧେ ଆସିକି ବସିଥିଲେ ଆଉ ଏଇ ଜାଗାଟାରେ ଆଉ ଫ୍ରଣ୍ଟ ଆପଣଙ୍କୁ ଏଠି ଗୋଟେ ଲନ୍ ମିଳିଯିବ ବଟ୍ ଭିତରକୁ ଆଲାଓ ନାହିଁ ଆଣ୍ଡ ଏପଟ ସାଇଡ୍ରେ ଟଏଲେଟ୍ ଅଛି ପ୍ୟାଲେସ୍ର ମାନେ ରାଇଟ୍ ସାଇଡ୍ ଗୋଟେ ଟଏଲେଟ୍ ଅଛି ଆଣ୍ଡ ପାଣି ପିଇବା ପାଇଁ ବି ଏଠି ଅଛି ପିଇପାରିବେ ଆପଣ ଆକ୍ଚୁଆଲି ମୁଁ ଦେଖିନଥିଲି ଏପଟ ସାଇଡ୍ ବି ଟିକେ ଅଛି ପ୍ୟାଲେସ୍ ବୋଲି ଗୋଟେ ଆଲାଓ ନାହିଁ ଗୋଟେ ଏମିତି ଏଇଟା ହେଉଛି ପ୍ୟାଲେସ୍ର ସାଇଡ୍ ଭିୟୁଟା ଉପରକୁ ଆଲାଓ ନାହିଁ ସେପଟେ ବ୍ୟାନ୍ କରିଦିଅନ୍ତି ଏପଟେ ସବୁ ବ୍ୟାନ୍ ହେଇଯାଇଛି ଗୋଟେ ଏଇଟା ହେଉଛି ପ୍ୟାଲେସ୍ର ସାଇଡ୍ ଭିୟୁ ଆଣ୍ଡ ଏପଟ ସାଇଡ୍ରେ ଟଏଲେଟ୍ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ଆଣ୍ଡ ଡ୍ରିଙ୍କିଂ ୱାଟର୍ ଅଛି ଏପଟେ ଏଇଟା ହେଉଛି ପ୍ୟାଲେସ୍ର ସାଇଡ୍ ଭିୟୁ ଆଉ ସବୁ କାଠରେ ତିଆରି ସେ ରୁଫ୍ ବି କାଠ ଲୋକମାନଙ୍କୁ ଆହୁରି ଜିନିଷ ଦରକାର ସେତିକିରେ ଚଳୁନି ଟିପୁ ସୁଲତାନଙ୍କ ବାଡ଼ିରେ ଏଠି ପଣସ ହେଇଛି କେତେ ପଣସ ଏଠି ହେଇଛି ଆମ୍ବ ଗଛ ଆମ୍ବ କିନ୍ତୁ ଫଳେନି ଆମ୍ବ ଅଛି କି ହଁ ଏଇଟା ତ ଫାଇନାଲି ଆମେ ଯାଉଛୁ ଟିପୁ ସୁଲତାନ ପ୍ୟାଲେସ୍ ରୁମ୍କୁ ମାନେ ଆମର ଅଟୋ ଆସିଗଲାଣି ଆମେ କ୍ୟାବ୍ ବୁକ୍ କରିଛୁ ଯିବୁ ଜଗନ୍ନାଥ ମନ୍ଦିର ସେଠୁ କିଛି କ'ଣ ଖାଇଦେଇକି ଯିବା ଆଉ ରୁମ୍ ଆଉ ଚାଲ ଯିବା ବାଏ ବାଏ ଗୋଟେ ଏଣ୍ଟ୍ରି ଏପଟେ ଏକ୍ଜିଟ୍ ଓଟିପି ୱେଟ୍ ୱେଟ୍ ଓଟିପି 4366 ଚପଲ ରଖିଥିଲ ମୁଁ ଏଇ ଭିତରେ ଭିତରେ ପାଞ୍ଚ ଛଅ ଥର ଆସିଲେଣି ଜଗନ୍ନାଥ ମନ୍ଦିର ଭଗବାନଙ୍କ ଡୋରି ଆଉ ଟିକେ ଭୋକ ଲାଗୁଥିଲା ତ ଭାବିଲୁ କି ଏପଟେ ଯାଉଛୁ ତ 56 ଭୋଗ ଟିକେ ଖାଇଦେଇକି ଯିବୁ ସେଥିପାଇଁ ମନ୍ଦିର ଟିକେ ଆସିଲୁ ନହେଲେ ଆମେ ତ ଡାଇରେକ୍ଟ ପଳେଇଥାନ୍ତୁ ରୁମ୍କୁ ଚାଲନ୍ତୁ 56 ଭୋଗରେ କ'ଣ ଖାଇଦେବା ଗୋଟେ ଯିବା ଆଉ 56 ଭୋଗ ଆସିଲି ଏଇ ସାଇଡ଼୍ରେ ପୁରା ହେଉଛି 56 ଭୋଗ ମନ୍ଦିରଟା ବଢ଼ିଆ ହେଇଛି ସିରିୟସ୍ଲି ଏଠି ଯେଉଁ ଯିଏ ବି ଏଇ ମନ୍ଦିରଟା କରିଛନ୍ତି ନା ତାଙ୍କୁ ବହୁତ ବହୁତ ଧନ୍ୟବାଦ ମାନେ ବାଙ୍ଗଲୋର ଆପଣଙ୍କୁ ଲାଗିବନି ଏଠି ଆସିଲେ ଓଡ଼ିଆ ମାନେ ଆପଣ ଲାଗିବନି ଆପଣ ବାଙ୍ଗଲୋର ଅଛନ୍ତି ଓଡ଼ିଶାରେ ଥିଲା ଭଳିଆ ଲାଗିବ ଆପଣଙ୍କୁ ବଢ଼ିଆ ହେଇଛି ମନ୍ଦିରଟା ସିରିୟସ୍
ଏବେ ଯାଉଛୁ 56 ଭୋଗ ଖାଇବା ତେଲ ହାଇଦ୍ରାବାଦ ସେ ହୋଇ ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଡ଼ିଟ୍ କରୁଛି ଆଇ ହୋପ୍ ଆପଣଙ୍କ ଆଜି ଯେଉଁ ଆମର ପ୍ୟାଲେସ୍ର ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଣ୍ଡ ପ୍ୟାଲେସ୍ ଆକ୍ଚୁଆଲି ଦେଖିବାକୁ ଯିବା ତାହେଲେ ଆପଣଙ୍କୁ ସେଠି ମେଟ୍ରୋର ବି ସୁବିଧା ଅଛି ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ମୋର ମନେ ନାହିଁ ଆପଣ ଡେସ୍କ୍ରିପ୍ସନ୍ ଆସି ଲେଖିଦେବି ତଳେ ଆପଣ ଇଜିଲି ବସ୍ରେ ବି ଯାଇପାରିବେ ଯେହେତୁ ମୁଁ ଟିକେ ପଇସାବାଲାର ଘର ଲୋକ ନା ତ ମୁଁ ଟିକେ ତାଇଁ ରାପିଡ଼ୋରେ ପଳେଇଲି ବଟ୍ ଇଜିଲି ଆପଣ ଯାଇପାରିବେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଡ ମୋ ରୁମ୍ ଠାରୁ ସେଇଟା ହେଉଛି 13 କିଲୋମିଟର ତ ଟ୍ରାଫିକ୍ ଯେହେତୁ ଟିକେ ଅଧିକା ବାଙ୍ଗଲୋରରେ ତ ଆପଣଙ୍କୁ ଟିକେ ମାନେ ଯିବା ଆସିବା ଟିକେ ଟାଇମ୍ ପଳେଇବ ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ ବହୁତ ଭଲ ଜାଗା ଆଣ୍ଡ ଛୋଟ ପ୍ୟାଲେସ୍ ବଟ୍ ବହୁତ ଭଲ ମାନେ ସେମିତି କିଛି ସେଥିରେ ମାନେ ମାଇନସ୍ ନାହିଁ ଯେଉଁଟା କି ମାନେ ମୁଁ ଆପଣ କହିବି ଆଣ୍ଡ ପ୍ୟାଲେସ୍ ବହୁତ ଜାଗାକୁ ମାନେ ବ୍ଲକ୍ କରିଦିଆଯାଇଛି ଯେଉଁଥିରେ ଆପଣ ଯାଇପାରିବେନି ଭିତରକୁ ବଟ୍ ଓଭରାଲି 70% ଯଦି ଖୋଲା ଅଛି 30% ବ୍ଲକ୍ ହୋଇଯାଇଛି ସେମିତି କହିପାରିବେ ତ ଏଇଟା ଗୋଟେ ଥିଲା ଛୋଟ ଭିଡ଼ିଓ ସେ ପ୍ୟାଲେସ୍ ଉପରେ ନେଇକି ଟିପୁ ସୁଲତାନଙ୍କ ସାମ୍ରେ ସମର ପ୍ୟାଲେସ୍ ନେଇକି ତ ଆଇ ହୋପ୍ ଆମର ଭିଡ଼ିଓ ଭଲ ଯଦି ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ ସେତିକି ଟେକ୍ କେୟାର ଆଣ୍ଡ ଷ୍ଟେ ସେଫ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଥ୍ୟାଙ୍କ ୟୁ ଗାଇଜ୍